ଆଜି ଆପଣମାନଙ୍କୁ ସ୍ୱାଗତ କରୁଅଛି ରିଙ୍କୁ ଫୁଡ୍ ଷ୍ଟୋର୍ ଥ୍ରୋରୁ। ଆଜି ଆମେ ତିଆରି କରିବା ମାଂସ ତରକାରୀ। ତା ପାଇଁ ଦରକାର କିଛି ପିଆଜ କଟା, ଅଦା ରସୁଣ ବଟା, ଗୁଣ୍ଡ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଗ୍ୟାସ୍ ଅନ୍ କରିବା, ତାପରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ଗରମ ହେଲା ପରେ ତେଜପତ୍ର, ପିଆଜ କଟା, ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ନାଲିଆ ହେଇଗଲା ପରେ ଅଦା ରସୁଣ ବଟା ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ମସଲାରୁ ତେଲ ଛାଡ଼ିଲା ପରେ ଗୋଟିଏ କଟା ବିଲାତି ପକାଇବା। ବିଲାତିକୁ ଭଲ ଭାବରେ ଭାଜିବା। ମସଲାରେ ବିଲାତି ମିଶିଗଲା ପରେ ମାଂସ ଦେବା।
ପାଣି ଫୁଟି ଗଲା ପରେ ଗରମ ମସଲା ଦେବା। ଚିକେନ୍ ମସଲା ଦେବା। ମାଂସ ତରକାରୀ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମ ମାଂସ ତରକାରୀଟାକୁ ଯଦି ଭଲ ଲାଗେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।